ହେଁ, ପରିବା ଏତେ ଦର ହେଲାଣି ଯେ ଚଳିବା କଷ୍ଟକର। କାହିଁକି ରେ, କ'ଣ ହେଲା କି? କାହିଁକି ନା ଏ ବଜାରକୁ 500 ଟଙ୍କା ନେଇକି ଯାଇଥିଲି, ପରିବା ଆଣିଲି କିନ୍ତୁ ବ୍ୟାଗ୍ ଫୁଲ୍ ହେଲାନି। ବ୍ୟାଗ ଫୁଲ୍ ହବ କେମିତି? ଆମ ବେଳେ କଥା ମନେ ପକା, ଜାଣିଛୁ ଆମ ବେଳେ ଆମେ ସମସ୍ତେ ପରିବାରର ଯେତିକି ପନିପରିବା ଦରକାର ହୁଏ ଆମେ ସବୁ ବାଡ଼ିରେ ସେତିକି ନିହାତି କରୁ ହେଲା। ଆଉ ଗୋଟେ ବଡ଼ କଥା, ଆମ ସେତେବେଳେ ପାଣିର ସୁବିଧା ନଥିଲା। ତମର ତ ସେଲୋ ମଟର କେତେ କ'ଣ ବାହାରିଲାଣି। ଆମେ ଟେକା ପାଣି ଦଉଥିଲେ, ଇ ଭାର କାଣ୍ଡର ଭାର ବୋଇକି କେତେ ପାଣି ଦେଇଛୁ ଜାଣିଛୁ। ଆଉ ତମେ ତ ବାବୁ ହେଇଗଲ ଆଉ, କୁଟା ଖଣ୍ଡକୁ 2 ଖଣ୍ଡ କଲନି। ଆଉ ଯିଏ ଯାହା କଷ୍ଟ କରିକି କଲା ଆଉ ସେ ଚଢ଼ା ରେଟ୍ରେ ବିକିବନି କାହିଁକି? ଆଉ ଲୋକ ସଂଖ୍ୟା ଅଧିକା ହେଲେ ପନିପରିବା କମ୍ ହେଲା ଆଉ ରେଟ୍ର ବଢ଼ିବ ଆଉ। ଠିକ୍ କହିଛ ଜେଜେ। ସମସ୍ତେ ଯଦି ନିଜର ଆବଶ୍ୟକ ଅନୁଯାୟୀ ବାଡ଼ିଘର ପନିପରିବା କରନ୍ତେ ଆଉ ଏତେ ପନିପରିବା ରେଟ୍ ହୁଅନ୍ତା କାହିଁକି, ନା ଏତେ ଅସୁବିଧାରେ ପଡ଼ନ୍ତେ କାହିଁକି? ଆରେ ତୁ ସମସ୍ତଙ୍କୁ କହିବା ପୂର୍ବରୁ ଆଗର ତୁ ଟିକେ କରିକି ଦେଖା।